କୁହାଯାଏ ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ସେ ବୟସ କଥା କୁହନ୍ତୁ କି ଅର୍ଥ, ଆଜି ଉଦ୍ୟମୀ ଓଡ଼ିଶାରେ ଆମେ ଏମିତି ଜଣେ ଚାଷୀଙ୍କ ବିଷୟରେ ଆପଣଙ୍କୁ ଜଣାଇବୁ ଯିଏକି ବୟସର ଅପରାହ୍ନରେ ବି ବେଶ ସତେଜ। 60 ବର୍ଷ ବୟସରେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି ବାଲେଶ୍ୱର ଜିଲ୍ଲା ଖାନଗର ପଞ୍ଚାୟତ ହରିଡ଼ା ଗାଁର ବିଜୟ ସ୍ୱାଇଁ। 30 ବର୍ଷର ଲମ୍ବା ସାମ୍ବାଦିକ କ୍ୟାରିୟରରୁ ଅବସର ନେବା ପରେ ଚାଷରେ ମନୋନିବେଶ କରି ଏବେ ସଫଳ ଚାଷୀ ହୋଇଛନ୍ତି ସେ, ଆଉ ସ୍ଥାନୀୟ ଅଞ୍ଚଳର 30 ମହିଳାଙ୍କୁ ରୋଜଗାର ବି ଦେଇଛନ୍ତି। ତିରିଶ ବର୍ଷର ଲମ୍ବା ସାମ୍ବାଦିକ କ୍ୟାରିୟର, ସେଠୁ ଅବସର ନେବା ପରେ ଆଜି ସେ ଜଣେ ସଫଳ ଚାଷୀ। ବୟସର ସଂଖ୍ୟା ତାଙ୍କୁ ଘରେ ବାନ୍ଧି ରଖିପାରିନାହିଁ, ନିଜର ପରିଶ୍ରମ ବଳରେ ସେ ଆଜି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖାନନଗର ପଞ୍ଚାୟତ ହରିଡ଼ା ଗାଁର ବିଜୟ ସ୍ୱାଇଁ। ବୟସ 60 ବର୍ଷ ହେଲେ ସେ ଏହି ପରିଣତ ବୟସରେ ମଧ୍ୟ 12 ଏକର ଚାଷ ଜମିରେ ବିଭିନ୍ନ ପ୍ରକାର ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। 6 ଏକର ପରିମିତି ଚାଷ ଜମିରେ 16ଟି ପୋଖରୀରେ ମାଛ ଚାଷ କରି ବାର୍ଷିକ ସେ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ବାୟୋଫ୍ଲଗ୍ ମାଧ୍ୟମରେ ମାଛ ଚାଷ କରୁଛନ୍ତି ବିଜୟ। ସବୁଠାରୁ ବଡ଼ କଥା ହେଉଛି ବିନା ପ୍ରଶିକ୍ଷଣରେ ସେ ନିଜସ୍ୱ ଉଦ୍ୟମରେ ଓ ସ୍ୱଦେଶୀ ଜ୍ଞାନକୌଶଳରେ ଚାଷ କରୁଛନ୍ତି। ଚାଷ ପାଇଁ ନା ଟ୍ରେନିଂ ନେଇଛନ୍ତି, ନା ତାଙ୍କ ପାଖକୁ ଆସି ତାଙ୍କୁ କେହି ପ୍ରଶିକ୍ଷଣ ଦେଇଛନ୍ତି। କିଛି କରିବାର ନିଶା ଏହି ପରିଣତ ବୟସରେ ତାଙ୍କୁ ଖୋରାକ ଯୋଗାଉଛି ଚାଷ ପାଇଁ। ମୋ ନାଁ ବିଜୟ କୁମାର ସ୍ୱାଇଁ, ଆମ ଘର ହେଉଛି ହରିଡ଼ା। ଚାଷ ପ୍ରଥମେ ତ ମୁଁ ଧାନ ଚାଷ କରୁଥିଲି, ତାପରେ କ୍ରମଶଃ ଆରମ୍ଭ କରିକି ସେ ପନିପରିବା ଟିକେ ଆରମ୍ଭ କଲି, ପନିପରିବାରେ ସବୁପ୍ରକାର ପନିପରିବା କଲି, ଧୀରେ ଧୀରେ ପୋଖରୀ ଖୋଳିବା ଆରମ୍ଭ କଲି। ପୋଖରୀ ଖୋଳିକି ଏବେ ମାଛ ଚାଷ ହେଉଛୁ, ତା ସହିତ ମାନେ ପନିପରିବା, ଆଳୁ, ପିଆଜ, ବିଲାତି, ବାଇଗଣ, ମୋର ମୁଁ ପ୍ରାୟ କିଛି ଜିନିଷ ଏକରଙ୍ଗ କିଣିନି। ମାଛ ଚାଷ ହେଉଛି 16ଟା ପୋଖରୀର ମାଛ ଚାଷ ହେଉଛି, ଆଉ ଇଏ ଲେବର ସେ କାମ କରୁଛନ୍ତି ମାନେ ମିନିମମ୍ ତ 10, ମ୍ୟାକ୍ସିମମ୍ 20। କେତେ ଜଣ କେତେ ଆସନ୍ତି ବାଡ଼ ଘେରା ପ୍ରତ୍ୟେକ ଦିନ, ମୁଁ ତାଙ୍କୁ ବର୍ଷ ସାରା କାମ ଦିଏ। ମୁଁ ସରକାର ଟଙ୍କାଟେ ମୁଁ ପାଇନି ସାହାଯ୍ୟ, ସରକାର ସାହାଯ୍ୟ ଯାହା ମୁଁ ମୋର ନିଜ ଉଦ୍ୟମରେ ନିଜ ପରିଶ୍ରମ କରିଛି। କେବଳ ମାଛ ନୁହେଁ, ଆଳୁ, ପିଆଜ ଓ ଅନ୍ୟ ପରିବା ଚାଷ ମଧ୍ୟ କରନ୍ତି ବିଜୟ। ବାର୍ଷିକ ଆଳୁ 100 କ୍ୱିଣ୍ଟାଲ ଓ ପିଆଜ 50 କ୍ୱିଣ୍ଟାଲ ଅମଳ କରନ୍ତି। ନିଜ ପରିଶ୍ରମ ବଳରେ ଏହି ସୁନାର କ୍ଷେତ ସୃଷ୍ଟି କରିପାରିଛନ୍ତି ବିଜୟ ସ୍ୱାଇଁ। ନିଜେ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ସହ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଦେଇଛନ୍ତି ରୋଜଗାର। ଘର ପାଖରେ ରହି ତାଙ୍କ ଫାର୍ମ ହାଉସରେ କାମ କରି ଭଲ ପଇସା ରୋଜଗାର କରୁଛନ୍ତି ପ୍ରାୟ 30 ଜଣ ମହିଳା। ବିଶେଷ କରି କୋଭିଡ୍ ସମୟରେ ସବୁ କାମଧନ୍ଦା ବନ୍ଦ ହୋଇଯାଇଥିବା ବେଳେ ସ୍ଥାନୀୟ ମହିଳାମାନେ ଏଠି କାମ କରି ଦୁଇ ପଇସା ରୋଜଗାର କରି ପରିବାର ଚଳାଇବାରେ ସହାୟକ ହେଉଛନ୍ତି। ବିଜୟବାବୁଙ୍କ ଏହି ଫାର୍ମ ହାଉସରେ ମହିଳାମାନେ କାମ କରି ସ୍ୱାବଲମ୍ବୀ ହୋଇଛନ୍ତି। ଏବେ ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ୁନି, ନିଜ ଖର୍ଚ୍ଚ ପାଇଁ ଆଉ କାହାକୁ ହାତ ପତାଇବାକୁ ପଡ଼ୁନି। ଏଠି କାମ କରି ଟଙ୍କା ରୋଜଗାର କରି ବେଶ୍ ଖୁସି ଅଛନ୍ତି ମହିଳାମାନେ। ଚାଷ ତ ଏଠି ତାଙ୍କର ଆଳୁ, ପିଆଜ, ବାଇଗଣ, ଟମାଟୋ ଆଉ ଭେଣ୍ଡି ସବୁ କିଛି ପରିବା, ବୋଇତାଳୁ, କଖାରୁ ସବୁ ହେଉଛି। ଅସୁବିଧା ମାନେ କିଛି ନାଇଁ, ଏଇ ଯେ ସବୁ ଅମଳ କରୁଛନ୍ତି ଆଳୁ, ପିଆଜ ଏଗୁଡ଼ା ସବୁ ଅମଳ କରୁଛନ୍ତି, ତାକୁ ରଖିବା ପାଇଁ କୌଣସି ସୁବିଧା ନାହିଁ। ଆଉ ଗୋଟେ କଷ୍ଟ ଉଠୁଛି ଦେହାନ୍ତା, ତାହେଲେ ତାକୁ ରଖିପାରନ୍ତେ। ଏଇ ଯାହା ଅମଳ କଲେ କରିକି କିଛି ପଚି ହେଉଛୁ, କିଛି ଶସ୍ତାରେ ସବୁ ବିକ୍ରି ହେଉଛୁ, ଏଇ ସବୁ କରାହେଉଛୁ, କିନ୍ତୁ ରଖିବା ପାଇଁ ସୁବିଧା କିଛି ନାହିଁ। ଆମେ ଏଠି ମାନେ 3-4 ବର୍ଷ ହେଇଗଲାଣି କାମ କରୁଛେ, ଆମ ମାନେ ସବୁ କାମ ସବୁ ଏଇ ପନିପରିବା ଚାଷ ହୁଏ, ଏଇସବୁ ମାଟି କାମ କି ବାଡ଼ ଘେରା କତୁରୁ, କଟା କଟା କତୁରୁ ସବୁ କାମ ଆମେ କରେ। ମାଛ ଚାଷ ହୁଏ, ସବୁ ପ୍ରକାର କାମ ହୁଏ। 4-5 ବର୍ଷ ହେଲା ସବୁ ମାନେ ମାଛ ଚାଷ ପାଖରୁ, ଆମର ବାଡ଼ ଘେରା ପାଖରୁ, ଆଉ ବତକ ଚାଷ, କୁକୁଡ଼ା ଚାଷ, ହଁ ସବୁ ଏମିତି 20 ପର୍ଯ୍ୟନ୍ତ ଆମର ସବୁ ଅଭାବ ମେଣ୍ଟୁ ପରିବାର ସବୁ ଛୁଆ ପିଲା ଅଛନ୍ତି, ପାଠ ପଢ଼ୁଛନ୍ତି ସବୁ। ବିଜୟ ବାବୁ ଏ ପରିଣତ ବୟସରେ ବି କାହା ଉପରେ ନିର୍ଭରଶୀଳ ନୁହନ୍ତି, ନିଜସ୍ୱ ଉଦ୍ୟମରେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି, ପାଠ ପଢ଼ି ବେକାର ହୋଇ ବୁଲୁଥିବା ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଶ୍ରମିକରୁ ଲକ୍ଷପତି, ଦିନ ଥିଲା ଶ୍ରମିକ ଭାବେ ରାଜ୍ୟ ବାହାରେ କାମ କରୁଥିଲେ,
परिवार चलेबा पे दिन राति कंपनी रे काम करथिले किंतु एबे से 50 लाख टंका रा मालिक 2 लाख रु आरंभ करथिबा जगन्नाथ डायरी इक्विपमेंट नामक कारखाना तांको लक्ष्यबद्ध कराइछि स्थानीय अंचल रे 50 लाख टंका रे एक कारखाना प्रतिष्ठा करी युवा पीढ़ी को कराइछंती स्वावलंबी आ अन्य मानक पई उदाहरण साजिछंती कटक जिला आठगड़ अंचल रो नरेश बेहरा पाठ पढ़ा सारे बाहर राज्य को जाइथिले काम करिबा को दिन राती परिश्रम करी टंका रोजगार करथिले किंतु इच्छा थिला स्थानीय अंचल वासिंग पई किछ करिबे जेउथिरे से स्वावलंबी हेबा सह अन्य मान को रोजगार देबे आमे कहुछु कटक जिला आठगड़ बीरो किशोरपुर अंचल रो नरेश बेहरा को कथा आठगड़ अंचल रे प्रतिष्ठा करिछंती जगन्नाथ डायरी इक्विपमेंट नामक कारखाना एही कारखाना रे खीरो टैंकर सह अत्याधुनिक एटीएम खीरो टैंकर बना जाय राज्य तथा राज्य बाहर को पठा जाउछि नरेश युक्त दुई पाठ पढ़ी राज्य बाहरे श्रमिक भावे काम करुथिले निजर बुद्धि बळरे खीरो टैंकर काम सिखि सारिबा परे आठगड़ बीर किशोरपुर अंचल रो 9000 स्क्वायर फुट जाकरे आरंभ करथिले डाक्तरखाना जेउठे बे 10 रु अधिक श्रमिक काम रे लागिछंती नरेश मासको 50 रु 60000 टका रोजगार करिबा सह अन्य मानको बे रोजगार क्षम करिछंती पुणे रे निजे काम करूथिली तापरे मुंड उड़ा जे निजे किसी कम कर निजर व्हाट्सअप गोटे आरंभ कली से किसी पैसा इनकम करी काम आरंभ कली प्रथमे लक्षे षाठी दी लक्ष भाई स्टार्ट कली तापरे अबिका सेलिंग बढ़ी 50 रु 60 लक्ष पर्यंत आसीगला मो पाखे पिला 10 रु 12 जन पिला काम करुछंती भी खुशी अछंती जा हो आम पुर्णा बम्बे पुर्णा रे काम करने अपेक्षा निज मातृभूमि ओडिशा आम काम कर प्रति बहुत खुशी से मैंने एणिकी आशा अच्छी अधिक रु अधिक पिला काम देवाई मासिक इनकम तो 40 रु 50 हजार टाइम मुझे इनकम कर पिला पेमेंट मेटेरियल ये सब खर्च कर एटीएम मिल्क एटीएम सब ये मानू बाहर को सप्लाई करा जाकि कलकाटा आमर आंध्रा ये सब स्थान को सप्लाई करा जाउछि कारखाना को जगी रहउछन्ते सिक्युरिटी एठारे खीर टैंकर सह अत्याधुनिक एटीएम खीर टैंकर खुआ मशीन एवं स्टील फर्नीचर आदि तयारी करा जाउछि कारखाना भितरे चालीछि काम वेल्डिंग कटिंग ग्राइंडिंग भली काम एठी करा जाउछि सकाळु श्रमिक माने आसी काम रे लागुछन्ते घरे रही एठी काम करी दी पैसा रोजगार करुछंती घर देखिबा सह काम भी तांको मिलुछि दिन रे काम करी संध्या रे घर को जाउछंती आठगड़ा आखपाख अंचल रो श्रमिक एवं कारीगर माने राज्य बाहरे काम करुथिले किंतु घर पाखरे काम करबा सह दी पैसा रोजगार करी परिवार प्रतिपोषण करथिबारो सेमाने भी खुसे काम भल लागुछि घर पाखरे भल लागुछि जिबासिया भी घर को करि पारुछि मु आगुरु डुबुरी टाटा स्टील ले थिली दूर हो जाउथला पाखरे आसिक बहुत खुश अनुभव करुच दर आराम से खुशी पर चलुची मुल्डिंग टांकी कम तो चलिए सब लग रही होल्डिंग तो आम कर बर्षार किसी असुविधा ना सब सुविधा अच्छे मेटेरियल सब कालकाटर आसमे कटिंग कर बेल्ड कर टांकी बनाऊ दिन मसकु आमर मिनिमम दुटा टांकी आस बाहर को जाऊँ गवर्नमेंट अच्छी प्राइवेट रो भी अच्छी एठ फिनिशिंग सब चेयर आमर क्षीर टांकी आउ सब विभिन्न प्रकार जॉब सब तैयारी बाहर को सब सप्लाई होमर आमर पेमेंट मत ठीक मिलूँ मालिक भी भल आमर आउ पुनार मुझी 22000 पेमेंट उठूली एटी 15000 पाऊँ आठ सब भल कि असुविधा नहीं मो घर पर भल आराम चली किसी असुविधा ना मुनार आगु कम कैसे गाँव पाखे कम कर खुशी अच्छी आम ओल्डिंग कम कर ग्राइंडर सैंडर मार्च पेंटर कम भी कर दरमा 10000 टाँह मसक पाँच मुझे घर पर भल चलु बाबू का ना नरेश बेहरा
ପ୍ଲେନ୍ କ'ଣ କେତେଟାରେ ଆସୁଛ କେତେଟା ଯାଉଛ? ଆଠଟାରେ ସାଢ଼େ ଆଠଟାରେ ଆସୁଛି, ଛଅଟାରେ ଯାଉଛି। କ'ଣ ଏଠି କଷ୍ଟ କାମ ହେଉଛି? ନାଇଁ ସେମିତି କଷ୍ଟ କାମ କିଛି ନାହିଁ। କେମିତି କ'ଣ ଏଠି କାମ କରି କେମିତି ଲାଗୁଛି? ଭଲ ଲାଗୁଛି, ବାହାର ଅପେକ୍ଷା ବହୁତ ଭଲରେ ଅଛି ଏଠି। ଘର ନିକଟରେ କମ୍ପାନୀ ପ୍ରତିଷ୍ଠା କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ନରେଶଙ୍କ ଏପରି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ଆଗରେ ହାର ମାନିଛି ସବୁ କଷ୍ଟ। ଜଣେ ମହିଳା ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିବା ସମୟରେ ତାକୁ ସମାଜ କ'ଣ କହିବ, ଘର ସଂସାରରେ ଲୋକେ କ'ଣ କହିବେ, ଏହାକୁ ଚିନ୍ତା ନକରି ନିଜେ ସ୍ୱାବଲମ୍ବୀ ହୋଇ ଆଗକୁ ବଢ଼ିବା ସହିତ ଅନ୍ୟମାନଙ୍କୁ ଆଗକୁ ନେବା ହିଁ ହେଉଛି ଦୃଢ଼ ମନୋବଳ, ଯାହାକୁ କରି ଦେଖାଇଛନ୍ତି କଟକ ନୂଆପଡ଼ା ଅଞ୍ଚଳର ଶର୍ମିଷ୍ଠା ନନ୍ଦ। ସଫ୍ଟୱେର୍ ତିଆରି କରି ଏକ ଛୋଟିଆ କ୍ଷୁଦ୍ରଶିଳ୍ପ ଜରିଆରେ 20ରୁ ଅଧିକ ମହିଳାଙ୍କୁ ରୋଜଗାର ଦେଇଛନ୍ତି ଶର୍ମିଷ୍ଠା। ହାତରେ ରଙ୍ଗ ବେରଙ୍ଗର କପଡ଼ା ଓ ଉଲ୍, ଚାଲିଛି ଟେଡି ବିୟର ପ୍ରସ୍ତୁତି। ନିଜେ ସ୍ୱାବଲମ୍ବୀ ହେବା ସହ ବିଭିନ୍ନ ବର୍ଗର ଲୋକଙ୍କୁ ରୋଜଗାରର ବାଟ ଦେଖାଉଛନ୍ତି କଟକ ନୂଆପଡ଼ା ଅଞ୍ଚଳର ଶର୍ମିଷ୍ଠାନନ୍ଦ। ତାଙ୍କ ଜୀବନ ଥିଲା ଅତି ସଂଘର୍ଷମୟ। ବାପା ଶିକ୍ଷକ ଥିବାବେଳେ ଘରେ ଥିଲେ 6 ଭାଇ ଭଉଣୀ। ଯୁକ୍ତ 2 ପଢ଼ିବା ସମୟରେ ଦରଜି କାମ ଶିଖିଥିଲେ ଶର୍ମିଷ୍ଠା। ଗ୍ରାଜୁଏସନ୍ ପରେ ବିଏଡ୍ ମଧ୍ୟ କଲେ, ହେଲେ ସ୍ୱପ୍ନ ଥିଲା ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇବେ। ଆଉ ଏହି ସ୍ୱପ୍ନକୁ ପୂରା କରିବା ପାଇଁ 1996 ହସ୍ତଶିଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ ଶର୍ମିଷ୍ଠା। ବର୍ତ୍ତମାନ ସୁଦ୍ଧା ସେ 3000ରୁ ଅଧିକ ପିଲାଙ୍କୁ ପ୍ରଶିକ୍ଷଣ ଦେଇସାରିଲେଣି। ପିଲାମାନେ କେତେ ଜଣ 20 ଜଣ ଖଣ୍ଡେ ରେଡିମେଡ୍ ଗାର୍ମେଣ୍ଟସ୍ ବନାଉଛନ୍ତି, ଶୀତ ଦିନ ହେଲେ ଉଲେନ୍ ଗାର୍ମେଣ୍ଟସ୍ ବନାଉଛନ୍ତି, ଆଉ ଏଇଟା ହେଲା ଇୟର୍ ଯାକ ସବୁବେଳେ କାମ ଚାଲେ, କେଉଁଟା ସଫ୍ଟ ଏଇଟା, ତାପରେ ଆପ୍ଲିକ୍ ୱାର୍କଟା ବି ଇୟର୍ ଯାକ କାମ ଚାଲେ। ଆଉ ମୁଁ ଏମାନଙ୍କୁ କ୍ଲଷ୍ଟର ମାଧ୍ୟମରେ ଟ୍ରେନିଂ ଦିଏ। ଏ ମୋର କେଭିକେ ଏରିଆରେ ମଧ୍ୟ ବହୁତ ପିଲା ଅଛନ୍ତି, କେଭିକେ ଏରିଆରେ କ୍ଲଷ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟ ହୋଇଛି ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟସ୍ ଅଣ୍ଡରରେ। ଏ ସେଠି ମଧ୍ୟ 1000-1.5 ହଜାର ପିଲା କେଭିକେ ଏରିଆରେ ଟ୍ରେନିଂ ନେଇକରି ସେ ତାଙ୍କର ସେଲ୍ଫ ଏମ୍ପ୍ଲୟଡ଼୍ ହୋଇଛନ୍ତି। ଆଉ ଆମର ରୁରାଲରେ, ଆମର କଟକ ଡିଷ୍ଟ୍ରିକ୍ଟର ରୁରାଲ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ରୁରାଲରେ ସବୁ ଟ୍ରେନିଂ ଦେଇକରି ପ୍ରାୟତଃ 2-3 ହଜାର ପିଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେଲ୍ଫ ଏମ୍ପ୍ଲୟଡ଼୍ ହୋଇସାରିପାରିଛନ୍ତି ମୋ ମାଧ୍ୟମରେ। ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୁଏ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି କଟକର ଏହି ମହିଳା। ଶର୍ମିଷ୍ଠାଙ୍କର ଏହି ସଫ୍ଟୱେର୍ର ଚାହିଦା ବଜାରରେ ଖୁବ୍ ରହିଛି। 30 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ସଫ୍ଟୱେର୍ ପ୍ରସ୍ତୁତ କରି ସେ ମାର୍କେଟରେ ବିକ୍ରି କରୁଛନ୍ତି। ଖାସ୍ କରି ବିଭିନ୍ନ ପ୍ରଦର୍ଶନୀ ମେଳାରେ ଶର୍ମିଷ୍ଠାଙ୍କ ସ୍ୱତନ୍ତ୍ର ଷ୍ଟଲ୍ ଲାଗିଥାଏ। ଏହା ବ୍ୟତୀତ ବିଭିନ୍ନ ଅନ୍ଲାଇନ୍ ସପିଂ ସାଇଟ୍ରେ ମଧ୍ୟ ଏହା ବିକ୍ରି ହେଉଛି। ତାଙ୍କର ଏହି କାର୍ଯ୍ୟ ପାଇଁ ସେ ରାଜ୍ୟ ତଥା ଜାତୀୟ ସ୍ତରରେ ସମ୍ମାନିତ ମଧ୍ୟ ହୋଇସାରିଛନ୍ତି। ବର୍ତ୍ତମାନ ସେ କଟକର କିଛି କିନ୍ନରଙ୍କୁ ପ୍ରଶିକ୍ଷଣ ଦେବା ସହ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ମୁଁ ମ୍ୟାଡ଼ମ୍ ପାଖରୁ ଗୋଟେ ଗୋଟେ କରିକି ବହୁତ ଗୁଡ଼ାଏ ଶିଖିଲି। ତାପରେ ମୁଁ ନିଜେ ବି ଟିକିଏ ଷ୍ଟଲ୍ ଫଲ୍ ଯେ ମ୍ୟାଡ଼ମ୍ଙ୍କ ସାଙ୍ଗରେ ଯାଉ, ଆମେ ଷ୍ଟଲ୍ରେ ବସୁ, ଶିଖୁ, ତାପରେ ଆହୁରି ସେଲ୍ କରୁ, ତାପରେ ନିଜେ ନିଜେ ଶିଖିକି ବିକିବା ଆରମ୍ଭ କଲି। ବହୁତ ବଢ଼ିଆ ଲାଗୁଛି ନିଜେ ସେଲ୍ଫ ମାନେ ହେବା, ସାର୍ ଗର୍ବିତ ଲାଗୁଛି ନିଜକୁ ଯେ ଆମେ ଲେଡ଼ିଜ୍ ହେଇକି ଘର ସମ୍ଭାଳିକି ଆମେ ବି ଆସିକି ନିଜେ 2 ପଇସା କାଢ଼ିପାରୁଛୁ, ଘର ପରିବାର ଚଳେଇ ପାରୁଛୁ, ତାପରେ ଆମେ କିଛି ସମାଜ ପାଇଁ କରିପାରୁଛୁ ଯେ ଅନ୍ୟମାନେ ବି ଆମ ଯୋଗୁଁ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ମୁଁ ତ ଅଲରେଡ଼ି 4 ବର୍ଷ ହେଲାଣି ଶର୍ମିଷ୍ଠା ବାପାଙ୍କ ସହିତ ବି ଆଟାଚ୍ ଅଛି, ପ୍ଲସ୍ ବି ସବୁକିଛି ଶିଖିଛି, ଆଉ ଆହୁରି କିଛି ଯେତିକି ନ ଶିଖିଛି ଆହୁରି ବି ଶିଖିବା ପାଇଁକି ଆଗକୁ ବି ଆହୁରି ବଢ଼ିଛି। ଆଉ ମୁଁ ବି ନିଜେ ବି ପ୍ରାଉଡ଼ଫୁଲ୍ ବି କରିପାରୁଛି ନିଜକୁ ଅପାଙ୍କର, ଶର୍ମିଷ୍ଠା ବାପାଙ୍କର ଯେତିକି ଆଗକୁ ଯେତିକି ଯାଇଛନ୍ତି ଆହୁରି ଆଗକୁ ବଢ଼ନ୍ତୁ, ଆଉ ନାଁ ରୋଶନ କରନ୍ତୁ, ଆମେମାନେ ବି ତାଙ୍କ ଅପାଙ୍କ ସହିତ ଅଛୁ, ଆହୁରି ବି ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ଶର୍ମିଷ୍ଠାଙ୍କ ଏହି କାହାଣୀ ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ନିଶ୍ଚୟ ପ୍ରେରଣା ଦେବ। କିଛି କରିବାର ଇଚ୍ଛା ତାଙ୍କୁ ଆଜି ସଫଳ କରାଇଛି। ପୁରୀର ଇପ୍ସିତା ମିଶ୍ର ସ୍ୱାମୀଙ୍କ ସହଯୋଗରେ 2012 ମସିହାରେ ମୋଚି ସାଇଟ୍ରେ ଇ24 ନାମକ ଏକ
ଘରୋଇ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ ଇପ୍ସିତା, ଯାହାକି 10 ବର୍ଷ ହେବ ସୁଲଭ ମୂଲ୍ୟରେ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଆସୁଛି। 30 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ରହିଛି ରୋଗୀଙ୍କ ପାଇଁ ଅନେକ ସୁବିଧା। ଏଠାରେ ଅନେକଙ୍କୁ ନିଯୁକ୍ତି ବି ଦେଇଛନ୍ତି ଇପ୍ସିତା। କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନେ, ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ପୁରୀର ଇପ୍ସିତା ମିଶ୍ର। 1997 ରାଜେଶ ମିଶ୍ରଙ୍କୁ ବିବାହ କରିବା ପରେ ତାଙ୍କ ଜୀବନରେ ଆସିଥିଲା ଅନେକ ପରିବର୍ତ୍ତନ। ସେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଛାଡ଼ିଦେଲେ ପୁରୀରେ ଅନ୍ୟ କୌଣସି ଘରୋଇ ମେଡିକାଲ ନଥିଲା, ତେଣୁ ଏକ ମେଡିକାଲ ନିର୍ମାଣ କରିବାକୁ ଚିନ୍ତା କରିଥିଲେ ଇପ୍ସିତା। ସ୍ୱାମୀଙ୍କ ସହଯୋଗରେ 2012 ମୁଚିସାହିଠାରେ E24 ନାମକ ଏକ ଘରୋଇ ହସ୍ପିଟାଲ ପ୍ରତିଷ୍ଠା କଲେ, ଯାହାକି 10 ବର୍ଷ ହେବ ସୁଲଭ ମୂଲ୍ୟରେ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଆସୁଛି। 30 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ରହିଛି ରୋଗୀଙ୍କ ପାଇଁ ଅନେକ ସୁବିଧା। କୋଭିଡ ସମୟରେ ଅନେକ ରୋଗୀ ଏଠାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଇପ୍ସିତା ଓ ତାଙ୍କ ସ୍ୱାମୀଙ୍କର ଗୋଟିଏ ଇଚ୍ଛା, ହସ୍ପିଟାଲଟି ଚାରିଟେବଲ ଟ୍ରଷ୍ଟ ହେଉ ଏବଂ ରୋଗୀମାନେ ବିନା ମୂଲ୍ୟରେ ଚିକିତ୍ସା ସେବା ପାଆନ୍ତୁ। ଇଣ୍ଟେନସନ୍ ଥିଲା ଯେ ପୁରୀର ଯେହେତୁ କିଛି ମାନେ ହସ୍ପିଟାଲ ଫାସିଲିଟି ନଥିଲା, ତେଣୁ ଆମର ଫାର୍ଷ୍ଟ ଇଣ୍ଟେନସନ୍ ଥିଲା ଯେ ଆମେ ହସ୍ପିଟାଲଟାକୁ ତିଆରି କରିବା ପାଇଁ, ତିଆରି କରିକି କିଛି ଲୋକଙ୍କର ମାନେ ଯେଉଁଗୁଡ଼ାକ ସବୁ ଇମର୍ଜେନ୍ସି ଇଏ ଦେବା ପାଇଁ ଆମର ଇଚ୍ଛା ଥିଲା, ତେଣୁ ସେହି ଉଦ୍ଦେଶ୍ୟରେ ହସ୍ପିଟାଲ କ୍ରିଏଟ୍ କରିଥିଲୁ ଆମେ। ଫାର୍ଷ୍ଟ ହେଉଛି ଆମ ପାଖରେ SDU ଫାସିଲିଟି ଅଛି, ଇମର୍ଜେନ୍ସି OT ଫାସିଲିଟି ଅଛି, ଯେଉଁଥିରେ କି ଆମେ ମାନେ ଇମର୍ଜେନ୍ସି OT ଗୁଡ଼ାକ ଆମେ ଇମିଡ଼ିଏଟଲି କରିପାରୁଛୁ। ଆଇସିୟୁଟା ଆମର SDU ଅଛି, SDUଟାରେ ଆମେ ଯେଉଁ କାର୍ଡିଆକ୍ ପେସେଣ୍ଟ ହଉ, ସ୍ନେକ୍ ବାଇଟ୍, ପଏଜନ୍ସ, ଯେଉଁମାନଙ୍କୁ ଇମର୍ଜେନ୍ସି ସର୍ଭିସ୍ ଦେବା କଥା ସେଗୁଡ଼ାକ ଆମେ ଦେଇପାରୁଛୁ। ପ୍ରଥମରୁ ମୁଁ ଟୋଟାଲି କମ୍ପ୍ଲିଟଲି ହସ୍ପିଟାଲର ଡେ ଟୁ ଡେ ଆକ୍ଟିଭିଟିଜରେ ଇନଭଲ୍ଭ ଥିଲି, କିନ୍ତୁ ମୋର ବାହାର ଆସାଇନମେଣ୍ଟ ଯୋଗୁଁ ଆସ୍ତେ ଆସ୍ତେ ମୋ ୱାଇଫ୍ ଇପ୍ସିତା ସିଏ କମ୍ପ୍ଲିଟ୍ଲି ଲାଷ୍ଟ 6 to 7 years ହେଲା ଡେ ଟୁ ଡେ ଆଫେୟାର୍ସ ହସ୍ପିଟାଲର ସି ଇଜ୍ ଲୁକିଂ ଆଫ୍ଟର, ସିଏ ଦେଖୁଛି ସବୁଗୁଡ଼ାକ ଡେ ଟୁ ଡେ ଆଫେୟାର୍ସ ସବୁ ଦେଖୁଛି। ଏହି ହସ୍ପିଟାଲ ହେବା ଫଳରେ 100ରୁ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ମିଳିଛି। ବିଭିନ୍ନ ବିଭାଗର ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ଆଟେଣ୍ଡାଣ୍ଟ ଏଠାରେ ନିଯୁକ୍ତି ପାଇଛନ୍ତି, ଯାହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ହସ୍ପିଟାଲର କର୍ମଚାରୀ। ରୋଗୀମାନେ ମଧ୍ୟ ଚିକିତ୍ସା ସେବାର ବେଶ୍ ପ୍ରଶଂସା କରିଛନ୍ତି। ଇପ୍ସିତା ମିଶ୍ରଙ୍କର କଣ୍ଟ୍ରିବ୍ୟୁସନ୍ ତ ମାନେ ବର୍ଣ୍ଣନା କରିହେବନି, ସେ ଏକାଧାରାରେ ମାନେ ପେସେଣ୍ଟଙ୍କ ପାଇଁ ଯେମିତି, ଷ୍ଟାଫ୍ଙ୍କ ପାଇଁ ସେମିତି, ସୁମଧୁର, ସୁଭାଷିନୀ, ଆଉ ତାଙ୍କର ବହୁତ ମାନେ ହସ୍ପିଟାଲ ପ୍ରତି ଅବଦାନ ଅଛି। ହସ୍ପିଟାଲ ଆରମ୍ଭ ହେଲା ଦିନଠୁ ସେ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଉଦ୍ୟମ କରିଆସିଛନ୍ତି କେମିତି ତାଙ୍କ ରୋଗୀ ସଠିକ୍ ଚିକିତ୍ସା ପାଇପାରିବ, ଆଉ ଯେଉଁ ରୋଗୀର ଆମେ ଏଠି ଚିକିତ୍ସା କରି ନପାରିବୁ ସେ କେମିତି ଯଥାଶୀଘ୍ର ସେ ବାହାରକୁ ରେଫର୍ ହେଇକରି ସେ ଉନ୍ନତମାନର ଚିକିତ୍ସା ପାଇପାରିବ। ଆଉ ସେ ତାଙ୍କ ହୃଦୟ ସବୁବେଳେ ରୋଗୀମାନଙ୍କର ମାନେ ଭଲ ଚିନ୍ତା କରିଥାଏ, କେମିତି କେଉଁ ରୋଗୀ ଶୋଷିତ ହେଉ, ନିଷ୍ପେଷିତ ନ ହେଉ। ଆଉ ସେ ବହୁତ ମାନେ ଉଚ୍ଚ କୋଟୀରର ଲୋକ, ଆଉ ସେ ବହୁତ ମାନେ ପଶୁ ଓ ପକ୍ଷୀ ପ୍ରେମୀ। ହସ୍ପିଟାଲ ଆମକୁ ସବୁଥିରେ କୋଅପରେଟ୍ କରେ, ଆଉ ସବୁ କ୍ଷେତ୍ରରେ ଆମକୁ ବହୁତ ସାହାଯ୍ୟ ବି ମ୍ୟାଡ଼ାମ୍ କରନ୍ତି, ଯେମିତିକି ଆମେ ଗୋଟେ ଫ୍ୟାମିଲି ଭଳିଆ ଏଠି ଚଳୁଛୁ ସମସ୍ତେ। ସବୁ ଡିପାର୍ଟମେଣ୍ଟର ପିଲାମାନଙ୍କୁ, ସବୁ କର୍ମଚାରୀମାନଙ୍କୁ ବହୁତ ହେଲ୍ପ କରନ୍ତି, ପ୍ରତି ଅସୁବିଧା ସୁବିଧାରେ ନ କହିକି ମଧ୍ୟ ସେ ସବୁ ଜିନିଷ ଜାଣିପାରନ୍ତି, ଆଉ ସବୁ ଆମକୁ ସବୁ ବହୁତ ସାରା ସାହାଯ୍ୟ କରନ୍ତି। ନିଜ ଘର ଲୋକ ଯେମିତି ଆମର ସବୁ ଘରେ ଗାର୍ଡିଆନ୍ ମାନେ କେୟାର ନିଅନ୍ତି, ସେମିତି ଆସିକି କେୟାର କରନ୍ତି ଭଲ ମନ୍ଦ। ଇପ୍ସିତା ମ୍ୟାଡ଼ାମ ବହୁତ ବଢ଼ିଆ, ଏଠି ସମସ୍ତେ ହାଉସ୍ କିପିଂଠୁ ଆରମ୍ଭ କରିକି ସମସ୍ତେ ବହୁତ ବଢ଼ିଆ, ସିଷ୍ଟର ସମସ୍ତେ ବହୁତ ଭଲ। ଇପ୍ସିତାଙ୍କ ଏହି କାହାଣୀ ଅନ୍ୟ ମହିଳାଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ପାଲଟିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।